ବିବାହ କରୁଛନ୍ତି ସିଦ୍ଧାର୍ଥ ଏବଂ କିଆରା। ରାଜସ୍ଥାନର ଜୈସଲମେରରେ ହେବାକୁ ଯାଉଛି ବିବାହ। ଇନଷ୍ଟାଗ୍ରାମ ଷ୍ଟୋରିରେ କଙ୍ଗନା ରନୱତ କରିଛନ୍ତି ପ୍ରଶଂସା। ଆକ୍ଟର ସିଦ୍ଧାର୍ଥ ମାଲହୋତ୍ରା ଏବଂ କିଆରା ଆଡଭାନୀଙ୍କ ବିବାହ ଖୁବ୍ ଶୀଘ୍ର ହେବାକୁ ଯାଉଛି। ଯଦିଓ ଏକଥା ଏହି ଷ୍ଟାର କପଲ ନିଜେ ପ୍ରକାଶ କରିନାହାନ୍ତି, ଆକ୍ଟ୍ରେସ୍ କଙ୍ଗନା ରନାୱତ ସେମିତି କିଛି ସୂଚନା ଦେଇଛନ୍ତି। ସେ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ସିଦ୍ଧାର୍ଥ ଏବଂ କିଆରାଙ୍କ ଯୋଡ଼ି ଉପରେ କିଛି ଲେଖିଛନ୍ତି। ସେ ସିଦ୍ଧାର୍ଥ ଏବଂ କିଆରାଙ୍କର ଶେର୍ଶା ଫିଲ୍ମର ଏକ ଭିଡ଼ିଓ ସେୟାର କରି ଲେଖିଛନ୍ତି, ଏହି ଦୁଇଜଣ ହେଉଛନ୍ତି ଖୁବ୍ ସୁନ୍ଦର ଯୋଡ଼ି। ଏହି କପଲ ଏକା ସହ ଈଶ୍ୱରୀୟ ଯୋଡ଼ି ଭଳି ଲାଗୁଛନ୍ତି। ଫେମସ୍ ମେହେନ୍ଦି ଆର୍ଟିଷ୍ଟ ଭିନା ନାଗ୍ରା ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ଲେଖିଛନ୍ତି କି ସେ ଖୁବ୍ ଶୀଘ୍ର ରାଜସ୍ଥାନର ଏକ ଗ୍ରାଣ୍ଡ ୱେଡିଂ ପାର୍ଟିରେ ସାମିଲ ହେବାକୁ ଯାଉଛନ୍ତି, ଯେଉଁଥିରେ ଜଣେ ୟୁଜର୍ସ ଲେଖିଛନ୍ତି କି ସେ ଉତ୍ସୁକତାର ସହ କିଆରାଙ୍କ ମେହେନ୍ଦି ଉତ୍ସବକୁ ଅପେକ୍ଷା କରିଛନ୍ତି। ତେବେ ଏହି ପୋଷ୍ଟରେ ଭିନା ବରକନ୍ୟାଙ୍କ ନାମ ଉଲ୍ଲେଖ କରିନାହାନ୍ତି। ଏହି ଯୋଡ଼ି ଏକା ସହ ଶେର୍ଶା ଫିଲ୍ମ କରିଥିଲେ। ଏହି ଫିଲ୍ମରୁ ଉଭୟ ଉଭୟଙ୍କୁ ଡେଟ୍ କରିବା ଆରମ୍ଭ କରିଥିଲେ। ଯଦିଓ ଏହି ଷ୍ଟାର କପଲ ନିଜ ସମ୍ପର୍କ ଉପରେ ଖୁଲାସା କରିନାହାନ୍ତି, କିନ୍ତୁ ବିଜନେସ୍ ସୂତ୍ରରୁ ଜଣାପଡ଼ିଛି କି କିଆରା ଏବଂ ସିଦ୍ଧାର୍ଥ ରାଜସ୍ଥାନର ଜୈସଲମେରରେ ବିବାହ କରିବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30 କେବଳ ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।